ए ହେଉଛି ସେ ବନ୍ଧ ଯାହାକି ପାଖାପାଖି 400 ରୁ 500 ମିଟର ସ୍କ୍ୱାର ହିସାବରେ ବନ୍ଧଟିକୁ ନିର୍ମାଣ କରାଯାଇଛି। ଆପଣମାନେ ଏହାକୁ ଗୋଟିଏ ବୋଲି ଭାବୁଛନ୍ତି, କିନ୍ତୁ ଆର ପଟକୁ ଯଦି ଯିବେ ଆଉ 3ଟି ବନ୍ଧ ରହିଛି। ଏଥିରେ ଅନେକ ଗୁଡ଼ାଏ ଲୋକ କାମ କରିଥାନ୍ତି ଆଉ ନିଜର ପେଟ ପ୍ରତିପୋଷଣ କରିଥାନ୍ତି। ବର୍ତ୍ତମାନ ବର୍ଷା ସିଜନ, ଏଠାରେ ଅନେକ ଗୁଡ଼ିଏ ମାଛ ଛଡ଼ା ଯାଇଛି। ଆପଣମାନେ ଦେଖୁଛନ୍ତି ଏହି ବିରାଟକାୟ ବନ୍ଧଟିକୁ। ଏଠାରେ ଅନେକ ସଂଖ୍ୟକ ଲୋକ ପ୍ରତିଦିନ କାମ କରିଥାନ୍ତି, ମାଛକୁ ଖାଦ୍ୟ ଦିଅନ୍ତି ଆଉ ଖାଦ୍ୟ ଦେବା ପାଇଁ ମଧ୍ୟ ସେମାନେ ଷ୍ଟିମର ବ୍ୟବହାର କରିଥାନ୍ତି। ଆପଣମାନେ ଦେଖୁଛନ୍ତି ସେପଟକୁ ରହିଛି କେତେକ ଗାଡ଼ି, ସେମାନେ ଗାଡ଼ି ବ୍ୟବହାର କରନ୍ତି ଆଉ ସେଠାରେ ଘର ବି ରହିଛି। ସେମାନେ ସେଠାରେ ଆଶ୍ରୟସ୍ଥଳୀ ହିସାବରେ ରହିକି କାମ କରନ୍ତି। ଗାଡ଼ିରେ ସେମାନେ ଖାଦ୍ୟ ନେଇ ଯାଆନ୍ତି। ଏଠାରେ ପ୍ରାୟ 4ଟି ଏପରି ବନ୍ଧ ରହିଛି, ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ ମାଛ ଧରାଯାଏ ଏଥିରୁ ଟନ ଟନ ମାଛ ଉତ୍ପନ୍ନ ହୁଏ, ପ୍ରଡକ୍ସନ ହୁଏ। ପୁଣି ହାଇଦ୍ରାବାଦ, ବିଶାଖାପାଟଣା ସେମାନେ ତାହାକୁ ବିକ୍ରି ପାଇଁ ପଠାଇଥାନ୍ତି। ଆପଣଙ୍କୁ ଏହି ଦୃଶ୍ୟ କେମିତି ଲାଗିଲା? ନିଶ୍ଚୟ ଆଗାମୀ ଦୃଶ୍ୟ ଦେଖିବା ପାଇଁ, ନେକ୍ସଟ ଏପିସୋଡ ଦେଖିବା ପାଇଁ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ କେବେ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି ଏହି ବନ୍ଧରେ ମାଛ ଗୁଡ଼ିକୁ ଖାଦ୍ୟ ଦେବା ପାଇଁ ଆଉ ବନ୍ଧକୁ ପରିଷ୍କାର ରଖିବା ପାଇଁ କେତେକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଖାଦ୍ୟ ଗୁଡ଼ିକ ପହଞ୍ଚାଇବା ପାଇଁ ଟ୍ରାକ୍ଟର ଗୁଡ଼ିକ, ଜେସିବି ବି ରହିଛି। କେତେବେଳେ କ'ଣ ଯଦି ଏ ବନ୍ଧର ପୁଣି ମାଛ ଗୁଡ଼ିକ ଖାଦ୍ୟ ପହଞ୍ଚାଇବା ପାଇଁ ସେମାନେ ବୋଟର ବ୍ୟବହାର କରିଥାନ୍ତି। ବୋଟ ସାହାଯ୍ୟରେ ମାଛ ଗୁଡ଼ିକୁ ଖାଦ୍ୟ ପରିବେଷଣ କରାଯାଏ ବନ୍ଧ ମଧ୍ୟରେ। ଏମିତି ତାର 4ଟି ବନ୍ଧ ରହିଛି, ପୂର୍ବ ପଟକୁ, ପଶ୍ଚିମ ପଟକୁ, ପୁଣି ତାର ଉତ୍ତର ଦିଗକୁ ମଧ୍ୟ।